ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଯେଉଁ ବିଗ୍ ଅପଡେଟ୍ ଆସିଛି, ଯାହା ନିଜେ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟ ନିର୍ବାଚନ କମିଶନର ସିଇଓ ପାଖକୁ ଯାଇ ଗୁହାରି କରିଛନ୍ତି କାଳିଆ ଯୋଜନା ଦେବା ପାଇଁ। ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ପୁରା ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନା ହେଉଛି ଯେଉଁ ପ୍ରକାର ରାଜନୀତି ଚାଲିଛି, ତାହା ସମସ୍ତ ପାଖରେ କିଛି ଅଛୁପା ନାହିଁ, ଯାହାଦ୍ୱାରା ବିଜେପିକୁ ବିଜେଡି ସିଧାସଳଖ ଟାର୍ଗେଟ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହା ସେ ନିର୍ବାଚନ ଅଧିକାରୀ ସିଇଓ ସୁରେନ୍ଦ୍ର କୁମାରକୁ ଭେଟି ନିକଟରେ ଆପତ୍ତି ଜଣାଇଥିଲେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯାହା ଚାଲୁଅଛି, ମିଳୁଛି ଟଙ୍କା, କିନ୍ତୁ ଓଡ଼ିଶାରେ ଚାଷୀଙ୍କୁ କାଳିଆ ସହାୟତାରୁ ବଞ୍ଚିତ କରାଯାଉଛି କାହିଁକି? କାଳିଆ ଯୋଜନା ଟଙ୍କା କ'ଣ ପାଇଁ ଅଟକାଇଛନ୍ତି ନିର୍ବାଚନ କମିଶନର ସିଇଓ, ତାହା ଗୁହାରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ। ରାଜ୍ୟର ଚାଷୀଙ୍କୁ ପ୍ରଦାନ କରାଯାଉଥିବା କାଳିଆ ସହାୟତା ଟଙ୍କା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅନୁମତି ପ୍ରଦାନ କରିନାହାନ୍ତି। ଯେଉଁ କାଳିଆ ଯୋଜନା ବନ୍ଦ ହୋଇଯାଇଛି, ନିର୍ବାଚନ ଅଧିକାରୀ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ କମିଶନଙ୍କ ପାଖରେ ଗୁହାରି କରିଛନ୍ତି କାଳିଆ ଯୋଜନା ଟଙ୍କା ଦେବାକୁ, ଯାହାଦ୍ୱାରା ଓଡ଼ିଶାର ପ୍ରତ୍ୟେକ ଚାଷୀ ଏହାର ବେନିଫିଟ୍ ପାଇପାରିବେ। କିନ୍ତୁ ଆପଣ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ ଟଙ୍କା ମିଳୁଛି, କିନ୍ତୁ କାଳିଆ ଯୋଜନାରେ ଟଙ୍କା ମିଳୁନି, ଯାହା ନିର୍ବାଚନ କମିଶନର ଅଟକାଇ ଦେଇଛନ୍ତି। ସିଧାସଳଖ ବିଜେପିକି ଟାର୍ଗେଟ କରିଛନ୍ତି ବିଜେଡି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନା ଟଙ୍କା ମିଳିଲେ ବହୁତ ଖୁସି ହୁଅନ୍ତେ ସମସ୍ତେ, କିନ୍ତୁ ନିର୍ବାଚନ ଚାଲିଥିବା ଯୋଗୁଁ କାଳିଆ ଯୋଜନା ଟଙ୍କା ନିର୍ବାଚନ କମିଶନର ଅଟକାଇ ଦେଇଛନ୍ତି। କିନ୍ତୁ ଆପଣ ଟେନସନ୍ ନିଅନ୍ତୁ ନାହିଁ, ଦିନେ ନା ଦିନେ କାଳିଆ ଯୋଜନା ଟଙ୍କା ମିଳିବ। ଯେମିତି ସରକାର ତ କହିଛନ୍ତି, ଯଦି ସରକାର ଗଢ଼ିବ, ବିଜେଡି ସରକାର ଗଢ଼ିବ, ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମ ସପ୍ତାହରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ସମ୍ପୂର୍ଣ୍ଣ ଭାବେ 10,000 ଟଙ୍କା ମିଳିଯିବ। କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ, ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସବୁ ଭିଡ଼ିଓ ଅପଡେଟ୍ ଅଛି ଆମ ଚ୍ୟାନେଲରେ। ଆପଣ ଦେଖି ଜାଣିପାରିବେ ଆପଣଙ୍କୁ କେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ କାଳିଆ ଯୋଜନା ହେଉଛି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଯୋଜନା, ଯାହା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କର ଆଶା ଅଛି କାଳିଆ ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖରିଫ ଋତୁ ଚାଲିଥିବା ଯୋଗୁଁ କାଳିଆ ଯୋଜନାର ଯେଉଁ 5,000 ଟଙ୍କା ଏପ୍ରିଲ 1ରେ ମିଳିବାର ଥିଲା, ତାହା ନିର୍ବାଚନ କମିଶନ ଅଟକାଇ ଦେଇଛନ୍ତି, ଯାହାଦ୍ୱାରା ଚାଷୀ ବହୁତ ହନ୍ତସନ୍ତ ହେବାରେ ଲାଗିଛନ୍ତି। ବହୁତ ଲୋକଙ୍କର ବି ଆଶା କଟି ଯାଇଛି କାଳିଆ ଯୋଜନାକୁ ଟଙ୍କା ମିଳିବାକୁ ନେଇ। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଦିନେ ନା ଦିନେ ନିଶ୍ଚୟ ମିଳିବ। ଆପଣଙ୍କୁ ଇନଫର୍ମେସନଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ ଏକ ନୂଆ ଅପଡେଟ୍ ସହିତ।